କିଏ ସେ ଠକ ଠକ କରୁଛ? ଦୁଆର ଖୋଲା ଅଛି, ଭିତରକୁ ଆସ। ଆ, ହେଇ ବା ମଉସା ଘରେ ଅଛନ୍ତି। ଏ ମଉସା, ତମ ମିଟର ଟା କାଇଁ? ମୁଁ କଣ ମଟର ଗାଡି ନା କଣ, ମୋ ମିଟର ଖୋଜୁଛ? ନାଇଁ ମଉସା, ମୁଁ ଇଲେକ୍ଟ୍ରିକ ଅଫିସରୁ ଆସିଥିଲି, ତମର ମିଟର ରିଡିଂ ନେବି। ଓ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ରୁ ଆଇଛ? ହଁ। ଭଲ କରୁଛୁ ଆଇଛୁ। I ବାପା, ତୁ ସେ ମିଟର ଟାକୁ ତାଡିକି ନେଇଗଲୁ, ଆମର ସେ ଇଲେକ୍ଟ୍ରିକ ଦରକାର ନାହିଁ। ତ ମଉସା, ଅନ୍ଧାରେ ରହୁଥିବା ଲୋକ ବିଜୁଳି ଆଲୁଅ ପାଇଁ ହାଇଁ ପାଇ ହଉଛନ୍ତି। ଆଉ ତମର ତ ବିଜୁଳି କନେକ୍ସନ ଅଛି, ତମେ ତ ଜଣେ ଉପଭୋକ୍ତା, ଆଉ ମିଟର ତାର ନେଇଯିବା ପାଇଁ କାହିଁ କହୁଛ? ସେ ବିଜୁଳି ମୁହଁରେ ନିଆଁ ରେ, ଠଣା ଉପରେ ଠଣା, ଏକା ଚାପୁଡେ ମାରି ଦଉଛି ଆମ ବଂଶୁଟା ଯାକ କଣା। ଦରକାର ନାହିଁ ଆମର ସେ ବିଜୁଳି। ଆଉ କଣ ମଉସା ଅନ୍ଧାରେ ରହିବ? କି ଅନ୍ଧାରରେ କାହିଁକି ରହିବୁ? ମୁଁ ମୋର ଲଣ୍ଠନ ଟାକୁ ପୋଛା ପୋଛି କରିକି ମାଲବା ଦେଇକି ରେଡି କଲିଣି, ଆମେ ଆମର ସେଇଥିରେ ଚଳିଯିବୁ। ତୁ ସେ ଲାଇନ କି କାଟିଦେଲୁ ବାପ। ମଉସା, ତମର ଯଦି ଲାଇନ କାଟିବା କଥା, ତାହେଲେ ତମେ ଅଫିସ ଯିବ, ସେଠି ଯାଇକି ଦରଖାସ୍ତ ଦବ, ତାପରେ ଯାଇକି ଯାହା ହବ। ଆଉ ମୁଁ ମିଟର ରିଡିଂ କରିବାକୁ ଆସୁଛି, ମତେ କହିଲେ କଣ ହବ? କାହିଁକି ମତେ ପାଠ ପଢଉଛୁ କହିଲୁ ବାପ? ତୁ ସେଇ ଡିପାର୍ଟମେଣ୍ଟର ନୁହେଁ କି ରେ? ମଉସା, ସେ ଲୋକ ଅଲଗା ଅଛନ୍ତି, ମୁଁ ସେ ଲୋକ ନୁହେଁ। ମତେ ମିଟର କୋଉଠି ବସେଇଛ କୁହ, ମୁଁ ରିଡିଂ ନେଇକି ଚାଲିଯିବି। ଭଲ କହୁଛୁ, ଆଉ ଗୋଟେ ପେରେ ପେରା ଚଲେଇଛ। ହଠାତ୍ ସେ ଲାଇନ ମୋ ଘରୁ, ମୋର ଦରକାର ନାହିଁ। ଚକଚକିଆ ଲାଇନ ଦେଖେଇକି ଆମକୁ ଭୁଆଁ ବୁଲାଉଛ। ଆଉ ମଉସା, ତ ରାଗୁଛ କାହିଁକି? ରାଗିବିନି? ସେ ଲାଇନ ଥାଇ କେତେ, ନଥାଇ କେତେ, ଯେତେବେଳେ ତ ଦେଖିଲା ବେଳକୁ କଣ ନା ଲାଇନ ନାହିଁ। କଣ ପାଇଁ ରଖିବୁ ସେ ନିଆମୁଆ ଲାଇନ କି? ଓ, ଏଇ ଯୋଉ ସନ୍ଧ୍ୟା ହେଲେ ଘଣ୍ଟେ ଲାଖେ ଲାଇନ କଟା ହଉଛି, ସେଇଥିପାଇଁ ରାଗୁଛ ନା? କଣ ସନ୍ଧ୍ୟା ବେଳେ ଘଣ୍ଟେ ରେ? ତମ ପାଖରେ ତ ଲାଇଟ କାଟିବା ସୁଇଚ ଅଛି ବୋଲି ତମେ ଯେତେବେଳେ ପାଇଲେ ସେତେବେଳେ କାଟି ଦଉଛ। ଆଉ କୁନ୍ଥେଇକି ସନ୍ଧ୍ୟା ବେଳେ ଘଣ୍ଟେ ବୋଲି କଣ କହୁଛୁ? କି କୁନ୍ଥେଇ କାଇଁ କହିବି? କୁନ୍ଥଉନୁ। ଆଉ ଯୋଉ ସପ୍ତାହକୁ ଥରେ ନେଖେ ମୋବାଇଲ କି ମେସେଜ ପଠେଇ ଦେଇକି ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଲାଇନ କାଟି ଦଉଛ, ସେଟା କଣ? ଆଉ ସେଇଟା ପରା ରିପେୟାରିଂ ମେଣ୍ଟେନାନ୍ସ ପାଇଁ କଟା ହଉଛି। କି ରିପେୟାରିଂ କରୁଛ ବେ? ସବୁ ସପ୍ତାହ ତମର ରିପେୟାରିଂ ଚାଲିଛି ନା? ଆଉ କୋଉଠି ଡାଳ ପଡି ଯାଉଛି, କୋଉଠି ତାର ଛିଡି ଯାଉଛି, ଆଉ ସେଗୁଡା ପୁଣି ତିଆରି ହବ ନା ନାଇଁ? ହେ, ତୁ ଆଉ କାଲ ଆଗରେ ମୂଳା ଚୁବାନରେ ବାପା। ଏ ନାଇଁ ମଉସା, ତମେ ଠିକ କଥାଟା ଶୁଣ। ସେ କଥା ହଉଛି, ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କମ ହଉଛି, ଆଉ ସେଇଥିପାଇଁ ବିଦ୍ୟୁତ କାଟ ହଉଛି ବା। କିରେ, ସରକାର ତ କହୁଛନ୍ତି ଆମ ରାଜ୍ୟ କାଳେ ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ, ତୁ କଣ କହିଲୁଣି ଉତ୍ପାଦନ କମ ହଉଛି? ମୁଁ ତ ଦେଖୁଛି ମଉସାର ବିଦ୍ୟୁତ ଉପରେ ବଢିଆ ଜ୍ଞାନ। କଣ କହୁଛୁ? ନାଇଁ ମଉସା, ଇଏ କଥା କଣ କି, ତମର ଏ ବାବଦରେ ବହୁତ ନଲେଜ। ଆହୁରି ନଲେଜ ଶୁଣିବୁ। ଖାସ ସେଇ ବିଜୁଳି କାଟ ହଉଛି ବୋଲି ଲୋକ ଯାଇକି ରାସ୍ତା ଅବରୋଧ କରୁଛନ୍ତି, ତମ ଅଫିସରେ ଯାଇକି ତାଲା ପକେଇ ଦଉଛନ୍ତି, ତାପରେ ବି କିଛି ହଉନି। ତୁ କାଟିଦେଲୁ ମୋର ସେ ଲାଇନ। ମଉସା, ଲାଇନ କାଟିଦେଲେ ତମେ କଣ ଚଳିପାରିବ? କିରେ, ଚଳିବା ପାଇଁ ପରା ମୁଁ ଆଟୁ ଉପରେ ବିଞ୍ଚୁନଟାକୁ କାଟିଛି ଆଉ ନଲଠନଟାକୁ ସଫା କଲିଣି। ଆଉ ଚଳିବାର ଅସୁବିଧା କଣ? ଆମର ସେ ଲାଇନ ଦରକାର ନାହିଁ। ମାସକୁ ମାସ ଆମେ ବିଲ୍ ଗଣିବୁ, ଅଧା ଦିନ ଅନ୍ଧାରରେ ରହିବୁ। ମଉସା, ତମେ ସିନା ଠିକ ଟାଇମରେ ବିଲ୍ ଦେଇ ଦଉଛ, ହେଲେ 60% ଲୋକ ଜମା ବିଲ୍ ଦଉନାହାନ୍ତି। କୋଟି କୋଟି ଟଙ୍କା ପରା ବାକି ପଡୁଛି। କିରେ, ଯିଏ ବିଲ୍ ଦଉନାହାନ୍ତି ତାଙ୍କ ଲାଇନ କାଟି ଦଉନା। ହଁ, କଟା ହଉନି କି? କଟା ହଉଛି। ହେଲେ କଣ ହବ, କଟା ହେଇଗଲା ପରେ ସେମାନେ ଜମ୍ପର ପକେଇ ଲାଇନ ଜାଳୁଛନ୍ତି। କୋଟି କୋଟି ଟଙ୍କାର ବିଦ୍ୟୁତ ଚୋରି ହଉଛି ପରା। କିରେ, ଯିଏ ଚୋରି କରୁଛି ତାକୁ ନେଇକି ଥାନାରେ ପୁରେଇ ଦଉନା। ବିଦ୍ୟୁତ ଚୋରିକି ରୋକିବା ପାଇଁ ପରା ମାନବ ସମ୍ବଳର ଅଭାବ ଅଛି। ରେ, ଇଏ ମାନବ ସମ୍ବଳର ଅଭାବ ବୋଲି କହିକି ଯିଏ ବିଦ୍ୟୁତ ଚୋରି କରୁଛନ୍ତି ତାଙ୍କ ପାଖରେ ହାତ ଟେକି ଦଉଛନ୍ତି, ଆଉ ଯିଏ ବାକି ପକେଇଛି ତାଙ୍କରି ପାଖରେ ଯାଇକି ସାଲିସି କରୁଛନ୍ତି। ଦେଖିଲା ବେଳକୁ ସଚୋଟରେ ଯିଏ ବିଲ୍ ଦଉଛି ତାଙ୍କରି ଉପରେ ଦାଉ ସାଧୁଛନ୍ତି ଆଉ। ଆଉ ମଉସା ତ ଆମର ନ କହି ନ କହି ସବୁ ବାସ୍ତବ ସ୍ଥିତି କହିଦଉଛି ଆଉ। ତୁ ଆଉ ସେ ତେଲ ମାଲିସି କଥା ଗୁଡାକ କହନା ରେ। ଖିଲାପକାରୀଙ୍କ ପାଇଁ ଆମେ ଯେତେ ଉପଭୋକ୍ତା ହଉ ହରବର, ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର। ଚୋର ଚୋରି କରେ ବିଦ୍ୟୁତ କରେଣ୍ଟ ପକେଇ ଦେଇକି ଜମ୍ପର, ଚୋରିକୁ ଭରଣା କରିବାକୁ ତମେ ବିଦ୍ୟୁତ କାଟିଛ ଆମର। ହଉ ମଉସା, ମୁଁ ଅଫିସ ଯାଇକି ଏକଥା କହିଦେବି ଆଉ। କଣ କହିବୁ? କହିବି, ଦେଖ ଖବର, ରଖ ନଜର।